ପିଲାମାନେ ୱେଲକମ୍ ଟୁ ବିଜ୍ଞାନ ପାଠ ଚ୍ୟାନେଲ୍। ଏବେ ତ କରୋନାର ରେଷ୍ଟ୍ରିକ୍ସନ୍ ଉଠିଗଲାଣି, ତୁମମାନେ ବିଭିନ୍ନ ଜାଗାକୁ ବୁଲି ଯାଉଥିବ, ତେବେ ତୁମେ କୁଆଡ଼େ ସବୁ ବୁଲି ଯାଉଛ ମୋତେ ସେ ବିଷୟରେ ଜଣାଇବ। ମୁଁ ଆଜି ଏକ ପ୍ରସିଦ୍ଧ ଶୈବପୀଠ ମାନେ ଭଗବାନ ଶିବଙ୍କର ମନ୍ଦିର ସେଠିକି ବୁଲିଯିବି। ତାହା ହେଉଛି ବାବା ଚନ୍ଦ୍ରବଳୀଙ୍କର ମନ୍ଦିର। ତାହା ପଟ୍ଟାମୁଣ୍ଡେଇ ପାଖରୁ ଯେଉଁ ରାସ୍ତା ରାଜନଗରକୁ ଯାଇଛି ତା ମଝିରେ ଗୋଟେ ଜାଗା ଅଛି, ତା ନାଁ ହେଉଛି ଚନ୍ଦନନଗର। ସେ ଚନ୍ଦନନଗର ପାଖରୁ ଡାହାଣ ହାତି 2 କିଲୋମିଟର ଗଲେ ବାବା ଚନ୍ଦ୍ରବଳୀଙ୍କର ମନ୍ଦିର ପଡ଼େ। ଯେଉଁଦିନ ମୁଁ ମନ୍ଦିର ଗଲି ସେଦିନ ପାଗ ଖୁବ୍ ବଢ଼ିଆ ଥିଲା, ଖୁବ୍ ସୁନ୍ଦର ପାଗ, ବର୍ଷା ନାହିଁ, ଖରା ବି ବେଶୀ ହେଉନି। ଏତେ ସୁନ୍ଦର ପ୍ରାକୃତିକ ଦୃଶ୍ୟ ଦେଖି ମୋର ପିଲାଦିନେ ପଢ଼ିଥିବା ଗୋଟେ ପୋଏମ୍ ମନେ ପଡ଼ିଲା, ତା ନାଁ ଥିଲା ଲିଜର। ତା ମାନେ ଯଦି ଆମ ଜୀବନରେ ଆମେ କିଛି ବୁଲିଲେନି, ପ୍ରକୃତିକୁ ନ ଦେଖିଲେ, ତାହେଲେ ଆମ ଜୀବନର ମୂଲ୍ୟ ବି କିଛି ନାହିଁ। ବାସ୍ତବରେ ନିଶ୍ଚକ ସତ। ଏ ଦେଖ ପିଲାମାନେ, ଏଠି ଗୋଟେ ପେଟ୍ରୋଲ ପମ୍ପ ଅଛି। ଏ ପେଟ୍ରୋଲ ପମ୍ପ ପରେ 2 କିଲୋମିଟର ପରେ ଆମେ ଚନ୍ଦନନଗର ଛକରେ ପହଞ୍ଚିଯିବା, ସେଠି ଆମେ ମନ୍ଦିର ଦର୍ଶନ କରିବା। କେତେ ସୁନ୍ଦର ପ୍ରାକୃତିକ ଦୃଶ୍ୟ ଦେଖ, ଆମେ ରାସ୍ତାରେ ଯାଉଛନ୍ତି କିନ୍ତୁ କେବେ ଏହାକୁ ଦେଖୁନାହାନ୍ତି। 2 ମିନିଟ୍ ଠିଆ ହୋଇଗଲେ କ'ଣ ଆମେ ଆମ ସମୟ ଚାଲିଯିବ? ଏବେ ଦେଖ, ଆମେ ମନ୍ଦିର ପାଖରେ ପହଞ୍ଚିଗଲେ। ଖୁବ୍ ପ୍ରାଚୀନ ମନ୍ଦିର, ବହୁ ଦିନ ତଳେ କେହି ରାଜା ଏହାକୁ ନିର୍ମାଣ କରିଥିଲେ। ମନ୍ଦିର ଚାରିପଟେ ଏକ ସୁଉଚ୍ଚ ପାଚେରୀ ଅଛି, ଏହା ମନ୍ଦିରର ସିଂହଦ୍ୱାର, ଲେଖାଯାଇଛି ଶ୍ରୀ ଶ୍ରୀ ଚନ୍ଦ୍ରବଳୀ ମହାଦେବ। ପାଖରେ 2ଟି ବଡ଼ ବଡ଼ ଷ୍ଟେସନାରୀ ଦୋକାନ, ଫଳ ଭୋଗ ଇତ୍ୟାଦି ମିଳୁଛି। ଏଠି ଚନ୍ଦ୍ରବଳୀ ବାଳିକା ବିଦ୍ୟାଳୟ, ପାଖରେ ଅନ୍ୟ କିଛି ଦୋକାନ ମଧ୍ୟ ଛୋଟ ଛୋଟ ଦୋକାନ ଅଛି। ଗୋଟେ ବିରାଟ ବଡ଼ ବରଗଛ ଅଛି, ସୁନ୍ଦର ଛାଇ, ଖରାର କୌଣସି ପ୍ରକୋପ ନାହିଁ, ପରିବେଶ ଖୁବ୍ ସୁଶୀତଳ ଏବଂ ଶାନ୍ତ, ଲୋକ ବି ବେଶୀ ନଥିଲେ। ମଧ୍ୟାହ୍ନ ସମୟ, ତେଣୁ ଆରତୀ ସମୟ ହୋଇଗଲାଣି। ତା ଭିତରେ ଆମେ ମନ୍ଦିରକୁ ବୁଲିଗଲି। ମନ୍ଦିରର ବେଢ଼ା ବେଶ ପ୍ରଶସ୍ତ, ଲୋକ ବା ଜନମାନବହୀନ, କାହିଁକିନା ବୋଧହୁଏ କରୋନା ପାଇଁ କେହି ଆସିନାହାନ୍ତି, ଏବେ ଟିକିଏ ଲୋକ ଭିଡ଼ କମ୍ ଅଛି। ପିଲାମାନେ, ମୁଁ ତୁମକୁ ଏକ କାହାଣୀ କହିବି। ଏକଦା ମା' ପାର୍ବତୀ ମହାଦେବଙ୍କୁ ପ୍ରଶ୍ନ କଲେ, ପ୍ରଭୁ ଆପଣ ଗଳାରେ ଏକ ନରମୁଣ୍ଡ କାହିଁକି ଧାରଣ କରିଛନ୍ତି? ପ୍ରଭୁ ଉତ୍ତର ଦେଲେ, ଦେବୀ ଏହା ହେଉଛି ତୁମର ପୂର୍ବ ଜନ୍ମର ସ୍ମୃତି। ଦେବୀ ଆଶ୍ଚର୍ଯ୍ୟ ହେଲେ, କହିଲେ ପ୍ରଭୁ ମୁଁ କ'ଣ ଏମିତି ପ୍ରତି ଜନ୍ମ ନେଉଛି ଏବଂ ଜନ୍ମ ନେଲା ପରେ ଯେତେବେଳେ ମୋର ମୃତ୍ୟୁ ଘଟୁଛି ଆପଣ ମୋର ଖପୁରିକି ଧାରଣ କରୁଛନ୍ତି? ପ୍ରଭୁ ଉତ୍ତର ଦେଲେ, ହଁ। ତାହେଲେ ଆପଣ କେମିତି ଅମର ହେଲେ? ପ୍ରଭୁ କହିଲେ, ମୁଁ ବ୍ରହ୍ମ ବିଦ୍ୟା ଜାଣିଛି ବା ବ୍ରହ୍ମ ତତ୍ତ୍ୱ ଜାଣିଲା ପରେ ମନୁଷ୍ୟ ଅମରତ୍ୱ ଲାଭ କରେ। ଦେବୀ ଅଡ଼ି ବସିଲେ, ତାହେଲେ ମୋତେ ବି ଆପଣ ବ୍ରହ୍ମ ତତ୍ତ୍ୱ କହନ୍ତୁ। ଏଥର ପ୍ରଭୁ ମହାଦେବ ତାଙ୍କର ଶିବଗଣଙ୍କୁ ଆଦେଶ କଲେ, ଯାଅ ହିମାଳୟର କନ୍ଦରରେ ଏପରି ଏକ ଜାଗା ଖୋଜିକି ଆଣ ଯେଉଁ ଜାଗାରେ କୌଣସି ଜୀବର ସତ୍ତା ନଥିବ। ଯେତେବେଳେ ଶିବଗଣ ସେପରି ଜାଗା ଖୋଜିକି ଆସିଲେ, ପ୍ରଭୁ ମାଆଙ୍କୁ ସାଙ୍ଗରେ ଧରି ସେଠିକି ଗଲେ। ଗଲାବେଳେ ବାଟରେ ତାଙ୍କର ଜଟାରୁ ମାନେ ଯେଉଁ ଚନ୍ଦ୍ରକୁ ସେ ଧାରଣ କରିଛନ୍ତି, ସେ ଚନ୍ଦ୍ରକୁ ମଧ୍ୟ ଅବତରଣ କରାହେଇକି ଗଲେ। ଯେତେବେଳେ ଗୁମ୍ଫାରେ ପହଞ୍ଚିକିରି, ପିଲାମାନେ ଦେଖ, ଏଠି ମହାବୀରଙ୍କର ମୂର୍ତ୍ତି ଶୋଭା ପାଉଛି। ମହାବୀର ହେଉଛନ୍ତି ଭଗବାନ ରୁଦ୍ରଙ୍କର ଅବତାର। ହଁ, ତେବେ କାହାଣୀକି ଫେରିବା। ସେ ଗୁମ୍ଫାରେ ଭଗବାନ ବ୍ରହ୍ମତତ୍ତ୍ୱ ମାଆଙ୍କୁ ବୁଝାଇବାକୁ ଲାଗିଲେ, କିନ୍ତୁ ଏ ବ୍ରହ୍ମବିଦ୍ୟା ଶୁଣୁଥିବା ସମୟରେ ବା ବ୍ରହ୍ମତତ୍ତ୍ୱ ଶୁଣୁଥିବା ସମୟରେ ମାଆ କେତେବେଳେ ଶୋଇପଡ଼ିଛନ୍ତି, କିନ୍ତୁ କେହି ଜଣେ ହୁଁ ହୁଁ ବୋଲି କହିଚାଲିଛି। ଯେତେବେଳେ ମହାଦେବ ଲକ୍ଷ୍ୟ କଲେ ଯେ ଦେବୀ ଶୋଇଯାଇଛନ୍ତି, ତାହେଲେ ହୁଁ କିଏ ମାରୁଛି? ସେ ଦେଖିଲେ ଏକ ଶୁକ ପକ୍ଷୀ ହୁଁ ମାରୁଛି। ସେ ଶୁକ ପକ୍ଷୀ ହେଲେ ମୁନି ଶୁକଦେବ।
ପରବର୍ତ୍ତୀ କାଳରେ ବ୍ରହ୍ମବିଦ୍ୟା ବା ବ୍ରହ୍ମଜ୍ଞାନ ହାସଲ କରିଥିବାରୁ ସେ ମହାନ ଋଷି ଶୁକଦେବ ନାମରେ ଖ୍ୟାତ ହେଲେ। ଆଉ ପିଲାମାନେ ଯେଉଁ ଗୁମ୍ଫା ଭିତରେ ଭଗବାନ ମହାଦେବ ମାଆଙ୍କୁ ଏ ବ୍ରହ୍ମବିଦ୍ୟା ଶୁଣାଉଥିଲେ ବା ଏ ବ୍ରହ୍ମତତ୍ତ୍ୱ ଶୁଣାଉଥିଲେ ସେ ଗୁମ୍ଫା ଅମରନାଥ ଗୁମ୍ଫା ନାମରେ ଖ୍ୟାତ। ପିଲାମାନେ ଏଠି ଆମେ ମା ଦୁର୍ଗାଙ୍କର ମୂର୍ତ୍ତି ଦେଖିବା। ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ପିଲାମାନେ ମାଆଙ୍କୁ ପ୍ରଣାମ କରିବା। ସତ୍ୟଯୁଗରେ ଏକ ଭୟଙ୍କର ରାକ୍ଷସ ଥିଲା, ତା ନାଁ ଥିଲା ମହିଷ। ସେ ଦେବତାମାନଙ୍କୁ ଯୁଦ୍ଧରେ ବାରମ୍ବାର ପରାଜିତ କରୁଥିଲା। ଦେବତାମାନେ ଯେତେବେଳେ ବାରମ୍ବାର ହାରିଲେ ସେତେବେଳେ ସେମାନେ ଭଗବାନ ବିଷ୍ଣୁଙ୍କ ପାଖକୁ ଗଲେ। ତ୍ରିଦେବଙ୍କର ଶକ୍ତି ମିଶିଲା, ସେଥିରେ ସବୁ ଦେବତାମାନଙ୍କର ଶକ୍ତି ମଧ୍ୟ ସମ୍ମିଳିତ ହେଲା। ସେଥିରୁ ମା ଦୁର୍ଗାଙ୍କର ଆବିର୍ଭାବ ହେଲା। ମା ଏଇ ରାକ୍ଷସମାନଙ୍କୁ ହତ୍ୟା କରିଥିଲେ। ପିଲାମାନେ ଆମେ ଆଜି ଯେଉଁ ମନ୍ଦିର ବୁଲିବାକୁ ଆସିଛନ୍ତି, ଏଠି ପୂଜା ପାଉଥିବା ଲିଙ୍ଗ ଏକ ପ୍ରତିଷ୍ଠିତ ଲିଙ୍ଗ ନୁହେଁ, ବରଂ ସ୍ୱୟମ୍ଭୁ ଲିଙ୍ଗ, ଅର୍ଥ ଯେଉଁ ଲିଙ୍ଗ ଆପେ ଆପେ ମାଟି ତଳୁ ଉଦ୍ଗତ ହୋଇଥାଏ ତାହାକୁ ସ୍ୱୟମ୍ଭୁ ଲିଙ୍ଗ କୁହାଯାଏ। ପିଲାମାନେ ମନୁଷ୍ୟ ନିର୍ମିତ ଶିବଲିଙ୍ଗ ଅନେକ ପ୍ରକାର ଥାଏ, ଯେପରି ପାରଦ ନିର୍ମିତ ଲିଙ୍ଗ, ସ୍ଫଟିକ ନିର୍ମିତ ଲିଙ୍ଗ, ମାର୍ବଲ୍ରେ ମଧ୍ୟ ଶିବଲିଙ୍ଗ ନିର୍ମାଣ କରାଯାଏ। କିନ୍ତୁ ସ୍ୱୟମ୍ଭୁ ଲିଙ୍ଗ ଏଗୁଡ଼ିକ ମାନବ ନିର୍ମିତ ନୁହନ୍ତି, ଏହା ପ୍ରାକୃତିକ ଭାବରେ ମାଟି ତଳୁ ଉଦ୍ଗତ ହୋଇଥାଏ। ଏଠି ପୂଜା ପାଉଥିବା ଲିଙ୍ଗ ହେଉଛି ସ୍ୱୟମ୍ଭୁ ଲିଙ୍ଗ। ଏହିପରି ମନ୍ଦିର ଚାରିପଟେ ବୁଲୁ ବୁଲୁ ଅନେକ ସମୟ ଅତିକ୍ରାନ୍ତ ହୋଇଯାଇଥିଲା। ମନ୍ଦିରରେ ଆରତୀ ଆରମ୍ଭ ହୋଇଯାଇଥିଲା, ଘଣ୍ଟ ଘଣ୍ଟାର ଶବ୍ଦରେ ଚତୁର୍ଦିଗ ମୁଖରିତ ହେଉଥିଲା। ଏହା ହେଉଛି ପାର୍ଶ୍ୱ ଦେବତାଙ୍କର ମନ୍ଦିର, ଏଠି ନବଗ୍ରହ ପୂଜା ପାଉଛନ୍ତି। ଏହାପରେ ମନ୍ଦିର ଭିତରେ ଆମେ ଯାଇ ଭଗବାନଙ୍କୁ ଦର୍ଶନ କରିବା। ଏହା ଭଗବାନଙ୍କର ପୂଜା ପାଉଥିବା ସ୍ଥାନ। ବାହାରେ ଯେଉଁ ଘଣ୍ଟି ଗୁଡ଼ିକ ଲଟକିଛି, ଅନେକ ଗୁଡ଼ିଏ ଘଣ୍ଟି ଏମିତି ଲଟକିଛି, ଭକ୍ତମାନେ ଏ ଘଣ୍ଟି ଗୁଡ଼ିକୁ ମନ୍ଦିରକୁ ଦାନ କରିଅଛନ୍ତି। ଶିବରାତ୍ରିରେ ଏହି ମନ୍ଦିରରେ ଅନେକ ଶ୍ରଦ୍ଧାଳୁଙ୍କର ସମାଗମ ହୁଏ, ବହୁ ଦୂରଦୂରାନ୍ତରୁ ଅନେକ ଲୋକ ଏହି ମନ୍ଦିରକୁ ଭଗବାନଙ୍କୁ ଦର୍ଶନ କରିବାକୁ ଆସନ୍ତି। ପିଲାମାନେ ଯଦି ତୁମ ଘର ପାଖରେ କୌଣସି ଦର୍ଶନୀୟ ସ୍ଥାନ ଥାଏ ତାହେଲେ ତୁମେ କମେଣ୍ଟ ସେକ୍ସନରେ ଜଣାଇବ, ଆମେ ସେଠିକି ବୁଲିଯିବା। ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।